ଏମିତି ଆମର ବିକାଶ। କାଦୁଅ ପାଣି ପଚପଚ ରାସ୍ତା, ସାମାନ୍ୟ ଅସାବଧାନତାରେ ଖସିଯିବାର ଭୟ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇଗଡ଼ା ପଞ୍ଚାୟତର ବନିଦା ଗାଁରେ। ଏହା ହେଉଛି ଯାଆସ ପାଇଁ ଗ୍ରାମବାସୀଙ୍କ ନିତିଦିନିଆ ରାସ୍ତା। ରାସ୍ତାରେ ଗାଡ଼ି ମୋଟର ଯିବା ଅସମ୍ଭବ, ଚାଲିକି ଯିବା ବି ମୁସ୍କିଲ, ଆଉ ବର୍ଷା ଦିନେ ଲୋକଙ୍କ ଦୁଃଖ ବଢ଼ିଯାଏ। ଗାଁ ଦାଣ୍ଡରେ ଜମି ରୁହେ ଆଣ୍ଠୁଏ ଆଣ୍ଠୁଏ ପାଣି, ସ୍କୁଲ ଯିବାଠୁ ଆରମ୍ଭ କରି ନିତିଦିନିଆ କାମରେ ଯିବାକୁ ହେଲେ ଏହା ହେଉଛି ଏକମାତ୍ର ରାସ୍ତା। ଏପରିକି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସଟିଏ ଗାଁ ଭିତରକୁ ଆସିପାରେନି। ଏ ରାସ୍ତା ଆମର କେମିତି ହେଇଛି ଆଜ୍ଞା, ବହୁତ ଅସୁବିଧା। ଆଉ ବୋର୍ଡ଼ ଦେଲା ବଡ଼ ସରପଞ୍ଚ ଆଉ ମୁଖ୍ୟମନ୍ତ୍ରୀ ପଛା ଫଛା ଦୌଡ଼ିକିରି ହଜାର ଥର ତେଲ ମାରିକି ଭୋଟ୍ ନେଇଯିବେ। ଭୋଟ୍ ନେଇ ଗଲା ପରେ ଆଜ୍ଞା କେହି ପଚାରୁନାହାନ୍ତି, ଯେଉଁ ଅସୁବିଧାରେ ଆମେ ରହୁଛୁ ଦେଖୁଛନ୍ତି। ଚାଲି ଚାଲି ଆସିଲି, ପୋଡ଼ିଦେଲି ଏଠି କଚାଳେ। ବହୁତ ବର୍ଷା ମାନେ କାଦୁଅ ହେଉଛି ଆଜ୍ଞା, ରାସ୍ତା ବହୁତ କାଦୁଅ ଗାଢ଼ିଆ ହେଉଛି। ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛି, ଲୋକମାନେ ଚାଲିପାରୁନାହାନ୍ତି ଆଜ୍ଞା, ବହୁତ ଛୁଆମାନେ ପଡ଼ି ଦେଉଛନ୍ତି। ଏ ରାସ୍ତା କଥା କ'ଣ କହିବି ଆଜ୍ଞା, ଏ ବର୍ଷର କଥା କ'ଣ, ପ୍ରତ୍ୟେକ ବର୍ଷ ବର୍ଷା ପାଣି ହେଲା ଆରମ୍ଭରୁ ଆଜ୍ଞା ଏଠି ଆମର ଗାଡ଼ି ଗୁଡ଼ା ପୋଷିପାରେ ନାହିଁ। ଛୁଆ ପିଲା ସ୍କୁଲ ଯିବା ପାଇଁ ଅସୁବିଧା, ଗୋଟେ କୌଣସି କିଛି ମେଡ଼ିକାଲ କୌଣସି ଟିକେ ଯିବା ପାଇଁ ଆମ୍ବୁଲାନ୍ସ ଗୋଟେ ଡାକିଲେ ଆସିପାରିବ ନାହିଁ। ଖାଲି ଭୁଟ ଟିକେ ହେଲା ବେଳେ ଆଜ୍ଞା ଖାଲି ବାଜା ପିଟି ପିଟି ଆସିବେ, ଆଉ ରାସ୍ତା ଭୁଟ ସରିଲା ମାନେ ଆଜ୍ଞା ଗାଁକୁ କେହି ଆଉ ପାଦ ମାଡ଼ିତେନି। ଗାଁରେ ହଜାରରୁ ଅଧିକ ଲୋକ ବାସ କରନ୍ତି, ତେବେ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଛି। ସରପଞ୍ଚଙ୍କ ଠାରୁ ବ୍ଲକ ଅଫିସରରେ ଲୋକେ ଅଭିଯୋଗ କରିଛନ୍ତି, ମାତ୍ର ବର୍ଷ ପରେ ବି ବର୍ଷ ବିତୁଛି କିନ୍ତୁ ରାସ୍ତା ନିର୍ମାଣ ହେଉନି, ଫଳରେ ଗ୍ରାମବାସୀ ଏଭଳି କାଦୁଅ ସରସର ରାସ୍ତାରେ ଯାତାୟତ କରିଥାନ୍ତି। ଏ ରାସ୍ତା ଆମ ଗୋଟେ ବର୍ଷ ହେଇଗଲାଣି ଖରାପ ହେଇକି ପଡ଼ିଛି, ତ ସରପଞ୍ଚ ଆଉ ବିଡ଼ିଓକୁ ହେଲାଣି ବହୁତ ଥର କହିଲୁ କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତି, ତ ସେମାନଙ୍କୁ କହିକି ଥକି ଗଲୁ। ତାପରେ ଆମ୍ବୁଲାନ୍ସ ଆସିଲେ ବି ଏଠି କାନ୍ଧରେ ବୋହିକି ନେବା ପାଇଁ ପଡ଼େ ଆମ୍ବୁଲାନ୍ସ ପାଖକୁ। କି ବର୍ଷା ଦିନରେ ତ ବଡ଼ ସାଙ୍ଘାତିକ କଥା, ବର୍ଷା ପାଣି ଚାଲୁଛି ଆଉ ଆଣ୍ଠିଏ କାଦୁଅ, କୌଣସି ଆଡ଼େ ଘରୁ ବାହାରିଲେ କାଦୁଅ, ଛୁଆମାନେ ଥଣ୍ଡା, ଆମେ ମଣିଷମାନେ ବି କେହି ଚାଲିପାରୁନାହୁଁ। ତ ଗୋଟେ ପେସେଣ୍ଟ ଯଦି ବି ହେଲା ବୋହିକି ତାକୁ ମାନେ ଖଟିଆରେ ବୋହିକି ନେଇକି ରୋଡ଼ ପାଖକୁ ଯାଇକି ମେନ୍ ରୋଡ଼ ଯେଉଁଠି ଅଛି ସେଠିକି ବୋହିଲେ ଯାଇକି ଗାଡ଼ି ପୁଣି ତାକୁ କଣ୍ଟାକ୍ଟ କରିକି ସେଠୁ ବହୁତ କଷ୍ଟରେ ନେଉଛୁ। ଆଉ ଏଇଭଳିଆ କଥା ଆଜ୍ଞା, ଏଠି କେହି ସରପଞ୍ଚ ନାହିଁ କି କେ ଭିଡ଼ିଓ ବି ମଝିରେ ଆସିଥିଲେ, ଭିଡ଼ିଓ ବି ଦେଖିକି ମାନେ ମୁଚୁ ମୁଚୁ ହସି ହସି ପଳେଇଲେ। ସରପଞ୍ଚକୁ ଡାକି ଡାକି ଥକୁଛୁ ଆଜ୍ଞା, ସରପଞ୍ଚ ଭୋଟ୍ଟା ନେଲାବେଳେ ନେଇଗଲା କିନ୍ତୁ ଆଉ ଏଠିକି ପାଦ ମାଡ଼ୁନି। ଗ୍ରାମାଞ୍ଚଳରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। କେନ୍ଦୁଝର ପରି ଖଣି ଅଞ୍ଚଳରୁ ବିପୁଳ ରାଜସ୍ୱ ଆଦାୟ ହେଉଥିଲେ ବି ଏଠାରେ ବାଟ ହୁଡ଼ୁଛି ବିକାଶ।